ଦେଖୁ ଦେଖୁ କେନାଲ ଉପରୁ ତଳକୁ ଖସିଗଲା ଟ୍ରକ୍। ମାଲ ବୋଝେଇ ଟ୍ରକ୍ ଯାଉଥିବା ବେଳେ କେଜାଣି କେମିତି ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ହଁ ଆଜ୍ଞା, କେନାଲ ରାସ୍ତା ଦେଇ ଆଗକୁ ଆଗକୁ ବଢ଼ି ଚାଲିଥିଲା ଟ୍ରକ୍। ଏପଟେ ଟ୍ରକ୍ରେ ମାଲ ଭର୍ତ୍ତି ହୋଇ ରହିଥିବା ବେଳେ ଟ୍ରକ୍ ଡ୍ରାଇଭର ଆଗକୁ ଆଗକୁ ବଢ଼ି ଚାଲିଥିଲା, ଆଉ ସାଙ୍ଗରେ ଡ୍ରାଇଭର ମଧ୍ୟ ରହିଥିଲା। ହେଲେ ହଠାତ୍ କେମିତି କେଜାଣି ସେହି ଟ୍ରକ୍ଟି ନିଜ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଟ୍ରକ୍ରେ ଥିବା ଡ୍ରାଇଭର ନିଜକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେ ଜାଗାରୁ ନିଜକୁ ରକ୍ଷା କରିପାରିନଥିଲେ, ଆଉ ଦେଖୁ ଦେଖୁ ସେହି ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଦୁଇଟା ଜୀବନ ଶେଷ ହୋଇଯାଇଥିଲା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ଜଗନ୍ନାଥ ଖୁଣ୍ଟା ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ସେହି ଦୁର୍ଘଟଣାରେ ଟ୍ରକ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମାଲ ବୋଝେଇ ଟ୍ରକ୍ଟି ବାରିପଦା ପଟୁ ବମ୍ବେ ଛକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ 20 ଫୁଟ ତଳ ସୁବର୍ଣ୍ଣରେଖା କେନାଲ ଭିତରକୁ ଖସି ପଡ଼ିଥିଲା, ଯାହାଫଳରେ ଗାଡ଼ି ଭିତରେ ରହିଥିବା ଚାଳକ ଓ ସହଯୋଗୀ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କ ଶବ ଉଦ୍ଧାର କରିଥିବା ବେଳେ ଅଗ୍ନିଶମ ବିଭାଗ ଟ୍ରକ୍ର କିଛି ଅଂଶ କଟର ସାହାଯ୍ୟରେ କାଟି ଦୁଇ ମୃତ ଶରୀରକୁ ଉଦ୍ଧାର କରିଛି। ତେବେ ଉଦ୍ଧାର ପରେ ପୋଲିସ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ PRM ମେଡିକାଲ କଲେଜକୁ ପଠାଇଥିଲେ। ଏପଟେ ବେପାରୁଆ ଭାବରେ ଗାଡ଼ି ଚାଳନା ଯୋଗୁଁ ଏପରି ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟ୍ରକ୍ରେ ଥିବା ଡ୍ରାଇଭର କୌଣସି କାରଣରୁ ଅନ୍ୟମନସ୍କ ହୋଇଥିବା ଯୋଗୁଁ ଏହି ଟ୍ରକ୍ଟି ରାଜପଥ ଛାଡ଼ି କେନାଲ ଭିତରକୁ ଖସି ପଡ଼ିଥିଲା। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।